ଆଜ୍ଞା ଦେଖନ୍ତୁ, ସେ ସେଇ ଗଣମାଧ୍ୟମ ଆଗରେ ପାଟି ଖୋଲିକି ତ ଆଜି ଏତେ ବାଟ ଆସିଛନ୍ତି ଯେ ଧରା ପଡ଼ି ଯାଇଛନ୍ତି ଯେ କୋଉଠି ନା କୋଉଠି ଏ ଗଣ୍ଡଗୋଳର ଏ ମର୍ଡର ପଛରେ ସେ ନିଜେ ଅଛନ୍ତି ବୋଲି। ଆଜ୍ଞା ଦେଖନ୍ତୁ, ଏଠି ମନ୍ତ୍ରୀ ପ୍ରତାପ ଜେନା ଆଇନ ବିଭାଗର ଦାୟିତ୍ୱରେ ଅଛନ୍ତି, ଏଠି ଆଇନ ମନ୍ତ୍ରୀ, କିନ୍ତୁ ଏଠି ଖୋଦ ଆଇନ ମନ୍ତ୍ରୀଙ୍କୁ ଏଠିକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କାହିଁକି ଏତେ ଭୟଭୀତ ଅଛନ୍ତି, କ'ଣ ତାଙ୍କର ଗୁମର ଅଛି ବୋଧେ ଆମେ ବି ବୁଝିପାରୁନି। ସେ ଆଇନ ମନ୍ତ୍ରୀକୁ କାହିଁକି ବି ଡରୁଛନ୍ତି, ଥରେଟେ ତାଙ୍କୁ ତ ତଦନ୍ତ ପରିସ୍ପୃକ୍ତ କରନ୍ତୁ, କାରଣ କ'ଣ ରହିଯାଇଛି 13 ନମ୍ବର ମୁଦାଲାରେ ଯାହା ଆମକୁ ପୋଲିସ ପକ୍ଷରୁ ଏଫଆଇଆର କପି ମିଳିଥିଲା, 13 ନମ୍ବର ମୁଦାଲରେ ଯାହାର ନାଁ ଅଛି, ଯିଏ ମାଙ୍କ ମାଟିକୁ ଅଶାନ୍ତ କରିସାରିଛି, 4-4ଟା ମୁଣ୍ଡ ଗୋଟେ ପଞ୍ଚାୟତରୁ ଯାଚି, 4-4ଟା ମହିଳା ବିଧବା ହୋଇଯାଇଛନ୍ତି, ହାତରୁ ଚୁଡ଼ି ଖୋଲିଛନ୍ତି, କେବଳ ଏଠିକାର ବିଧାୟକ ମାଙ୍କର ବିଧାୟକ ମନ୍ତ୍ରୀଙ୍କ ପାଇଁକା। ତ ଏଠି ପୋଲିସ ଫାଷ୍ଟ ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏତିକି ଆମର ଗୁହାରି ଯେ ଏଠିକାର ଯିଏ 13 ନମ୍ବର ମୁଦାଲାରେ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଥରେ ତଦନ୍ତ ପରିସରଭୁକ୍ତ କରାନ୍ତୁ, ତାଙ୍କୁ ଏ ଏ ଯେଉଁ ହତ୍ୟା ରଚନା କରିଥିଲେ, ହତ୍ୟାକାଣ୍ଡ ବିହାଇଥିଲେ ଗୋଟେ ପରେ ଯାହାର ଯିଏ ସବୁତକ ହତ୍ୟା କରିଥିଲା ତାକୁ ମାରିଦେବାରେ ବି ପଛରେ ତାଙ୍କର ହାତ ଅଛି, ଏ କଥାଟାକୁ ପୋଲିସ ମାନେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସର। ଆଉ ଗୋଟେ କଥା ମ୍ୟାଡ଼ାମ ଜାଣିବାକୁ ଚାହିଁବି, ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼ାଉଛି, ତା ସହିତ ଏଠି ଏଠି ଯେଉଁ କାର୍ଯ୍ୟକ୍ରମକୁ ଆସୁଛନ୍ତି ସେଠି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି, କ'ଣ କହିବେ? କିଛି ଗୋଟେ ଚାପ ରହୁଛି ପୋଲିସ ଉପରେ, ମନ୍ତ୍ରୀଙ୍କ ଚାପ ରହୁଛି ନା କିଛି ଅନ୍ୟ ଚାପ ରହୁଛି ଯାହାର ବଶବର୍ତ୍ତୀ ପୋଲିସ ଏମିତି କରୁଛି? ଆପଣ ଦେଖିଥିବେ ଭେଳିକିଆ ମୁଖ୍ୟମନ୍ତ୍ରୀ ନିଜକୁ 1 ନମ୍ବର କହୁଥିବା ମୁଖ୍ୟମନ୍ତ୍ରୀ ମୋ ପୋଲିସ କଥା ଯେତେବେଳେ କହୁଥିଲେ, ଘରକୁ ଫୋନ୍ କରି ପଚାରୁଥିଲେ ଆପଣ ଥାନାକୁ ଆସୁଛନ୍ତି କିଛି ଅସୁବିଧା ହେଲାନି ତ, ଏ ଯେଉଁ ଭେଳିକି କରିବାରେ ଯେ ମାଷ୍ଟର ଏ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଏଠିକାର ବିଧାୟକ ଯିଏ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି, ସେ ତାଙ୍କୁ କେବଳ ଏ ଚାପରେ ମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଯେ ତାଙ୍କର ବରିଷ୍ଠ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ମନ୍ତ୍ରୀମଣ୍ଡଳରେ ଅଛନ୍ତି, କାରଣ ନବୀନ ବାବୁଙ୍କର ଏଠି ମନ୍ତ୍ରୀ ଛିଟା ରକ୍ତ ଛିଟା ଯେଉଁ ପ୍ରତାପ ଜେନା ଏଠି ପଡ଼ିଛି, ନବୀନ ବାବୁଙ୍କର ମନ୍ତ୍ରୀମଣ୍ଡଳ ଅଛନ୍ତି, ତାଙ୍କର ମନ୍ତ୍ରୀମଣ୍ଡଳରେ ଏମିତି ବରିଷ୍ଠ ମନ୍ତ୍ରୀ ଜଣେ ହତ୍ୟାକାରୀ ବୋଲି କାଳେ ଓଡ଼ିଶାବାସୀ ଜାଣିଯିବେ ବୋଲି, ସେଥିପାଇଁ ଏଠି ମାନେ ମୋ ପୋଲିସ ଯେଉଁ କହୁଛନ୍ତି, ମୁଁ ପୋଲିସକୁ ଲଗେଇ ସବୁ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ମାହାଙ୍ଗା ଉପରେ, ଯେ ମନ୍ତ୍ରୀ ତାର ଏବେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଶକ୍ତିଶାଳୀ ନିଜକୁ ଭାବିକିରି ଏଠିକାର ବାହାରୁ ମନ୍ତ୍ରୀ ଆଣି ବିଧାୟକ ଆଣି ଖେଳ ଖେଳୁଛନ୍ତି, ଯେଉଁଠି ସରପଞ୍ଚର ସ୍ୱାମୀ ଗୋଟେ ପଟେ ମାରି ଦିଆଯାଉଛି ସେଇଠି ସରପଞ୍ଚକୁ ଲଗେଇକିରି କ୍ରିକେଟ ମ୍ୟାଚ୍ ଚାଲିଛି। ଆଜ୍ଞା, ଆଠରୁ ଲଜ୍ଜାର ଜନକ କଥା ଭାବରେ କିଛି ନଥିବ, ଓଡ଼ିଶା ରାଜ୍ୟରେ ଏମିତି ଦେଖିବାକୁ ମିଳୁଛି।